ମୁଁ ଶ୍ରୀମତୀ ରାଧା ଦେଶାଇ ନାୟକ ଆସିଷ୍ଟାଣ୍ଟ ଟିଚର ଗଭ୍ ୟୁପିଏସ୍ MV 11 ଶ୍ରେଣୀ ଚତୁର୍ଥ ବିଷୟ ବିଜ୍ଞାନ ପ୍ରସଙ୍ଗ ଆମ ଖାଦ୍ୟ। ପିଲାମାନେ ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପୋଷକ ତତ୍ତ୍ୱ ରହିଥାଏ। ଆଜି ଆମେ ପଢ଼ିବା ପୋଷକ କ'ଣ ଓ ଏହା କେତେ ପ୍ରକାରର। ପୋଷକ ଗୁଡ଼ିକର ନାମ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପ୍ରଥମେ ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟ ମକା, ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ଗାଜର, କଦଳୀ। ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। କାର୍ଯ୍ୟ ଶରୀରରେ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ନଡ଼ିଆ, ସୋରିଷ, ରାଶି, ଚିନାବାଦାମ, ଚର୍ବି, ଲହୁଣୀ, ଘିଅ, ଅଣ୍ଡାର କେଶର। ହାତକୁ ତେଲିଆ ଲାଗୁଥିବା ଖାଦ୍ୟ। କାର୍ଯ୍ୟ ଏହା ଶରୀରକୁ ଚିକ୍କଣ ରଖେ ଓ ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ ଡାଲି, ଶିମ୍ବ, ମଟର, ସୋୟାବିନ୍, ହରଡ଼ ଡାଲି ଜାତୀୟ। ମାଛ, ମାଂସ, ଅଣ୍ଡା, କ୍ଷୀର, ଛେନା। ପ୍ରାଣୀଜ ପୁଷ୍ଟି ସାର। କାର୍ଯ୍ୟ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ଜୀବସାର। ଜୀବସାର ଜାତୀୟ ଖାଦ୍ୟ ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କଞ୍ଚାଲଙ୍କା, ଗାଜର, ବାସି ତୋରାଣି। କାର୍ଯ୍ୟ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବୁଝିଲ ପିଲାମାନେ? ଆସ ଏବେ ଜାଣିବା ଭିଟାମିନ୍ ଏ ବିଷୟରେ। ଭିଟାମିନ୍ ଏ ଖାଦ୍ୟ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ, ତେଲ। ଭିଟାମିନ୍ ବି କ୍ଷୀର, ପାଉରୁଟି, ଡାଲି, କଲିଜା, ଚିନାବାଦାମ, ଚକଡ଼ା ମିଶା ଅଟା, ମାଛ। ଭିଟାମିନ୍ ସି ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା, ତଟକା ପନିପରିବା। ଭିଟାମିନ୍ ଡି ମାଂସ, ଅଣ୍ଡା, ଛୋଟ ମାଛ, ଲହୁଣୀ, କୋଡ଼, ଲିଭର, ତେଲ। ଏ ଗଲା ଭିଟାମିନ୍ ଡି ଜାତୀୟ ଖାଦ୍ୟ। ବୁଝିଲ ପିଲେ? ଏବେ ଆସ ଜାଣିବା ଧାତୁ ସାର। ଧାତୁ ସାର ଖାଦ୍ୟ ବା ଲବଣ ଖାଦ୍ୟ ଚୂନ, ଲୌହ, ଗନ୍ଧକ, ଶାଗ, କ୍ଷୀର, ମାଣ୍ଡିଆ, ପନିପରିବା, ମାଂସ, ଚୁନାମାଛ। କାର୍ଯ୍ୟ ହାଡ଼ ଶକ୍ତ ହୁଏ, ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ବୁଝିଲ ପିଲାମାନେ? ଏଥର ଆମେ ଜାଣିବା ଜଳ ବିଷୟରେ। ଜଳ ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ଥାଏ। ଥ୍ୟାଙ୍କ ୟୁ।